ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ କହିଲେ ମୁଁ କେମିତି ଦିଶୁଛି? ବାପାଙ୍କ ଦେଖା ଦେଖି ଆଜି ମୁଁ ଟିକେ ମ୍ୟାଚିଂ କରିକି ପିନ୍ଧିଦେଇଛି। এই ଭିଡ଼ିଓ ଗୁଡ଼ାକ ମୋର 2 ମାସ ତଳର। ହେଇ ଗୁଣ୍ଡୁଚି ପଳେଇଲା, ଧର ଧର। ଆରେ ବା, ବାପାଙ୍କର ମୋର ତ ଆଜି ମ୍ୟାଚିଂ। ଏତେ ଲୋକ କ'ଣ ଏଠି ଚାଲିଛି ବୋଧେ ଏଠି କିଛି ସୁଟିଂ ସାଟିଂ। ଜାଗାଟି ସେଠି ବହୁତ ପୁରୁଣା ଲାଗୁଥିଲା। କେତେ ବଡ଼ ବଡ଼ ଘର। ବାପାଙ୍କର ତ ଖାଲି ଫୋନ୍ ଆସୁଥିଲା। ଦୂରରେ କ'ଣ ଦିଶୁଛି ଏଠି ତାଜମହଲ? କିଏ ଜାଣିପାରୁଛ କୋଉ ଜାଗା ଏଇଟା? କମେଣ୍ଟରେ କହି ଚାଲ। 2 ଘଣ୍ଟା ଖଣ୍ଡେ ସେଇଠି ବୁଲାବୁଲି କରିଦେଇ ବାହାରି ଯାଇଥିଲୁ ଆମେ କିଛି ଖଟା ମିଠା ଭୋଜନ କରିବା ପାଇଁ। ନାଇଁ ନା ସାଙ୍ଗମାନେ, ଏଇଟା ହେଉଛି ଉତ୍ତରପ୍ରଦେଶର ଆଗ୍ରା ଫୋର୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।